ଏଇ ମୁନୁ କଣ କରୁଛ କି? ଏଇ ପାନିପୁରୀ ବନଉଛି। ୱାଓ, ଦେଖନ୍ତୁ ସାଙ୍ଗମାନେ ଆଜି ଆମର ପାନିପୁରୀ ହଉଛି। ତ ଆସନ୍ତୁ ଦେଖିବା ଏଇଠି ଆମର ପାନିପୁରୀ କେମିତି କରୁଛନ୍ତି ମୋର। ୱେଲକମ୍ ଟୁ ଆୱାର ମିନି ବ୍ଲଗ। ଏଟା ହଉଛି ଦେଖ ଆମର ପାନିପୁରୀ ଏମିତି କରୁଛନ୍ତି, କେତେକା ଛାଣିକି ରଖିଲେନି ନାହିଁ ସେଠି। ଆଉ ଏଠି ଆମର ଆଳୁ ସିଝୁଛି ପାଣିପୁରୀରେ ଆଳୁ ଏଡ୍ ପାଇଁ। ଆଉ ଦେଖ ଏଠି ଆମର ଗୁପଚୁପ ଏଠି ବନା ଚାଲିଛି। ୱାଓ, ଗୋଲ ଗୋଲ ଗୋଟେ କେତେ ତାର ସୁନ୍ଦର ହେଇଗଲାଣି। ଜାଲିରେ ପାନିପୁରୀ ବନଉଛନ୍ତି ଦେଖ। ରୁହ। ଏଟା ଭୁସୁଙ୍ଗା ପତ୍ର ଭାଜିକି ଏଠି ରଖିଛି। ଆମର ଭୁସୁଙ୍ଗା ପତ୍ର ଭାଜିକି ରଖିଛନ୍ତି ମୁନୁ, ବଢିଆ ସୁନ୍ଦର ଦେଖ। ପାଣିପୁରୀ ପାଇଁ ଆମର ଯୋଉ ଆଳୁ ଆଉ ମଟର ସିଝିକି ରଖିଥିଲେ, ତ ସେଟା ଗୋଟେ ଗୋଟେ ଆମର ସବୁ ଚୋପା ବାହାର କରିଦବା। ଚୋପା ବାହାର କରିକିନା ତାକୁ ଚକଟିକିନା ଇଏ କରିଦବା, ମାନେ ପାଣିପୁରୀର ମସଲା ପ୍ରସ୍ତୁତ କରିବା। ବଢିଆ ସୁନ୍ଦର ଆଳୁ ଆମର ଦେଖନ୍ତୁ କେତେ ସୁନ୍ଦର ଚକଟି ଆଣୁଛନ୍ତି ମୁନୁ ଆମର। ଦେଖନ୍ତୁ ଏଇଟା ପାଣିଟା ଆମର ଏଇଟା ଆମର ପାଣିପୁରୀ ପାଇଁ ପିଆଜ ଗୋଟେ ଆମର କାଟି ନବା। ତ ହେଲା ପିଆଜ ଟାକୁ ଏମିତି ତାର ଚୋପା ବାହାର କରିକି ପିଆଜ ଦେଖନ୍ତୁ ସେ କେମିତି କାଟୁଛନ୍ତି। ତାର ଦେଖନ୍ତୁ କେତେ ସୁନ୍ଦର ସେ କାଟୁଛନ୍ତି ପିଆଜ। ପିଆଜଟାକୁ ଏମିତି ଚୁନି ଚୁନି କରିନେବା। ଆମର ଗୁପଚୁପରେ ପକେଇବା ନା, ହୁଁ ଚୁନି ଚୁନି କରି ଖାଇଲେ ବଢିଆ ଲାଗିବ ଟେଷ୍ଟ। ବା ବଢିଆ ସୁନ୍ଦର କରୁଛନ୍ତି। ଏପଟେ ଧଣିଆ ପତ୍ର ଧଣିଆ ପତ୍ରକୁ ଆମର ଚୁନ ଚୁନ କରି କାଟି ନେବା ଏମିତି। ୱାଓ, ବା ବଢିଆ କରୁଛନ୍ତି। ଦେଖନ୍ତୁ ଏପଟେ ଆମର ଲେମ୍ବୁ ଆଣିଛନ୍ତି। ଲେମ୍ବୁ ଗୁଡା କାଟି ନେବା ଏମିତି। ଲେମ୍ବୁ ଏଡ୍ କରିବା ସେଥିରେ। ମାନେ ପାଣି ଆମର ଜଲଜିରା ଏଡ୍ କରିବା। ଏଇଟା ହଉଛି ଆମର ଖଟା ପାଣି ପ୍ରସ୍ତୁତ ହଉଛି। ଜଲଜିରା ଏଡ୍ ସରିଲା, ବର୍ତ୍ତମାନ ଆମର ଲେମ୍ବୁ ଯୋଉ କାଟି ରଖିଥିଲେ ଲେମ୍ବୁ ଗୁଡାକୁ ଏଡ୍ କରିବା। ହଉ ଦେଖ ଏତିକି ଲେମ୍ବୁ ଅଛି, ସବୁ ଖଟା ପାଣି ପ୍ରସ୍ତୁତ ପାଇଁ ଏଡ୍ କରିଦବା। ବଢିଆ ଭାବେ ମନୁ ଆମର ଚୋପୁଡୁଛନ୍ତି ସେଇ ରୋଷେଇଆ ମନୁ ହାଇ କର। ହାय। ଦେଖୁଛନ୍ତି ମନୁ କାମରେ ଲାଗିଛନ୍ତି। ତାଙ୍କୁ ଆଜି ଆମର ବନାଇକି ଅଛି, ଛାଣିକି ଅଛି। ଏଠି ଆମର ତାର ମସଲା ପ୍ରସ୍ତୁତି ଚାଲିଛି। ଏଠି ତାର ହଉଛି ମସଲା ପ୍ରସ୍ତୁତି ଚାଲିଛି। ଏଠି ଆମର ମାନେ ଖଟା ପାଣି ପ୍ରସ୍ତୁତି ଚାଲିଛି। ତ ଆମର ଏମିତି ଗୁପଚୁପ ଘରେ ବନେଇକିନା ଖାଇବା ତ ହେଲା ବହୁତ ଭଲ। ଦୋକାନରେ ତ ମାନେ ସେତେ ଭଲ ଲାଗେନି, କିନ୍ତୁ ଘରେ ବହୁତ ଭଲ ଲାଗେ। ଦେଖ ମାନେ ଶୁଖିଲା ଲଙ୍କା ଆଉ ଜିରା, ଶୁଖିଲା ଲଙ୍କା ଆଉ ଜିରା ଯୋଉ ଅଛି ତାକୁ ଭାଜି ଆଣିଥିଲେ, ତାକୁ ଏମିତି ଭଲ ଭାବରେ ପେଷି ନବା। ତ ଭଲସେ ଟିକେ ଚୁନି ଚୁନି କରିଦବା। ୱାଓ, ବଢିଆ ଦେଖାଯାଉଛି। ମନୁ ଆମର ଲାଗିଛନ୍ତି, ପେଷିବାରେ ଲାଗିଛନ୍ତି। ମସଲା ରେଡି। ଏଥିରେ ହାଲକା ଲୁଣ ଦେଖ ଦବା। ମାନେ ଖଟା ପାଣିରେ ଏଡ୍ କରିଦଉଛନ୍ତି। ଏଥିରେ ଆଳୁ ମସଲାରେ ଟିକେ ଲୁଣ ଦବା। ଦବା ଖଟା ପାଣିରେ ଆମର ବିଟ ଲୁଣ ଏଡ୍ କରିବା। ଆଉ ଖାଲି କମ ପରିମାଣରେ ଲୁଣ ଦବା। ହାଲକା ଲୁଣ ଏଡ୍ କରିବା। ସେଟା ଟେଷ୍ଟ କରିକି ଦବା ଆଉ। ହୁଁ, କାଟି ରଖିଥିବା କାଟି ରଖିଥିବା ପିଆଜ ସବୁ ଏଡ୍ ପିଆଜ କରିଦବା। ଆଡ୍ କରିବା। କାଟି ରଖିଥିବା ଧନିଆ ଆଡ୍ କରିବା। ଧନିଆ ପତ୍ର ଏଡ୍ କରିଦବା। ଏଠିରେ ଧନିଆ ପତ୍ର ଆଡ୍ ମାନେ କରିବା। ଖଟା ପାଣିରେ ବି ଧନିଆ ପତ୍ର ଏଡ୍ କରିଦେଲେ। ଏଥିରେ କାରି ପତ୍ର ବି ଅଛି, ଭାଜିକି ପଡିଛି। ଏଥିରେ କଞ୍ଚା ବୁଟ ଆଡ୍ କରିବା। ଏଇ ଯୋଉ ଆଳୁରେ କି ଗୁପଚୁପରେ ଯୋଉ ଆଳୁ ପଡେ, ସେଥିରେ ହଉଛି କଞ୍ଚା ବୁଟ ଏଡ୍ କରିଦବା ଗୋଟେ ଗୋଟେ। ଖାଇଲେ ବଢିଆ ଲାଗିବ। ତାପରେ ସିଝି ରଖିଥିବା ଏଠି ବୁଟ ଆଉ ମଟର ସେଗୁଡା ବି ଏଡ୍ କରିଦବା। ବହୁତ ବଢିଆ ଲାଗିବ। ହାଲକା ପରିମାଣର ପିନଟ୍ସ ଏଡ୍ କରିଦବା, ମାନେ ଭାଜା ବାଦାମ ଏଡ୍ କରିଦବା। ଭାଜା ବାଦାମ ଯୋଉ ସବୁ ଫାଳିକିଆ ମିଳେ, ଲୁଣ ଦବା। ହାଲକା ପରିମାଣର ଲୁଣ ଏଡ୍ କରିବା ସ୍ୱାଦ ଅନୁସାରେ। ହାଲକା ବିଟ ଲୁଣ ଏଡ୍ କରିବା। ତାପରେ ଭଲସେ ମିକ୍ସ କରିଦବା ଏମିତି। ୱାଓ, ଥରେ ଏମିତି ଘରେ ବନେଇକି ଖାଆନ୍ତୁ। ଏମିତି ଥରେ ଗୁପଚୁପ ଘରେ ମସ୍ତ ବନେଇକି ଲାଗିବ। ଖାଆନ୍ତୁ, ବଢିଆ ଟେଷ୍ଟ ଲାଗିବ। ଆଉ ଦୋକାନ ଖାଇବା ଭୁଲିଯିବେ, ଘରେ ବନେଇକି ଏମିତିଆ ଖାଇବେ। ଏମିତି ଶିଖି ନିଅନ୍ତୁ, ଘରେ ଏମିତି ବନେଇକିନା ସବୁ ଖାଇବେ, ବଢିଆ ଏଠି ଟେଷ୍ଟ ଟିକେ ଲାଗିବ। ଖଟା ପାଣି କେମିତିଆ, ଫାର୍ଷ୍ଟ କିନ୍ତୁ ଏସବୁ କରିବା ଆଗରୁ ହାତକୁ ଭଲସେ ହ୍ୟାଣ୍ଡ ୱାଶ କରିବେ, କାରଣ ଆମ ହୁଁ ହାତରେ ଆମେ ସବୁ କାମ କରୁ। ହୁଁ, ଟିକେ ଖାଲି ଖଟା ପାଣି ଏମିତି ନେବେ, ଉପରେ ଏମିତିଆ କରିକି ଟିକେ ବଢିଆ ଫ୍ଲେଭର ଆସିବ। ଖଟା ପାଣି ହାଲକା ଦେଇକି ପୁଣି ଚକଟି ଦେବେ, ବଢିଆ। ଏଠି ଆମର ଦେଖ ମସଲା ରେଡି। ଓକେ, ଖାଲି ଚାଲନ୍ତୁ ଆମର ଏବେ ଆମେ ଖାଇ ନବା। ଚାଲନ୍ତୁ ଆମେ ଖାଇକି ଟେଷ୍ଟ କରି ଜଣେଇବା କେମିତି ଲାଗୁଛି। ହୁଁ। ଦେଖନ୍ତୁ ସାଙ୍ଗମାନେ ଆମର ଏଇଟା ବର୍ତ୍ତମାନ ଫୁଲ ରେଡି ସରିଯାଇଛି। ମସଲା ଫସଲା ସବୁ ତିଆରି ସରିଛି। ଏଠି ଆମର ମନୁ ନେଇ ଆସିଛନ୍ତି। ବର୍ତ୍ତମାନ ଦେଖ ପାନିପୁରୀ, ସେ ଗୋଟେ ଟେଷ୍ଟ କରିକି ଦେଖିଥିଲେ କେମିତି ଲାଗୁଛି। ଏଇ ଦେଖ ମାନେ ପ୍ରଫେସନାଲ ଗୁପଚୁପ ବନେଇବା ଶିଖି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସବୁ ଗୁପଚୁପ ପଟେଇକିନା ସେଥିରେ ମସଲା ପୁରେଇ ଦେଖନ୍ତୁ ପାଣି ଏଇଟା ଏଡ୍ ହଉଛି ପାନିପୁରୀ। କରୁଛନ୍ତି। ପାଣିପୁରୀ ବର୍ତ୍ତମାନ ଖାଇକି କହିବେ ମନୁ। ହୁଁ। ଏଇ ଦେଖ, ଏଇଟା ହଉଛି ଶୁଖି ପୁରୀ। ଏଇଟା ପାଣିପୁରୀ, ଏଇଟା ଶୁଖିପୁରୀ। ନେବେ, ଏଠି ଦେଖନ୍ତୁ ଝୁରି ଭଜା ଅଛି। ଏପଟେ ଅଛି ଝୁରି ଭଜା ଅଛି। ଝୁରି ଭଜା ଟିକେ ତାକୁ ଦେବେ ଏମିତିଆ। ବାସ୍, ଦେଖ ଏଇଟା ଶୁଖି ପୁରୀ, ସେଥିରେ ଟିକେ ଟମାଟୋ ସସ୍ ଏଡ୍ କରିଦବ। ବାସ୍, ପରେ ଏ ପାନିପୁରୀରେ ଆମର ଟମାଟୋ ସସ୍ ଏଡ୍ କରିକି କଲେ ଏଇଟା ହେଲା ଶୁଖା ପୁରୀ। କେମିତି ଲାଗୁଛି? ମସ୍ତ ମସ୍ତ ମସ୍ତ। ଦେଖୁଛନ୍ତି କେତେ ସୁନ୍ଦର ଆମର ଦେଖ, ଏଇଟା ଖଟା ପାଣି ପ୍ରସ୍ତୁତ ହେଇଛି। ଏଠି ଆମର ମାନେ ଆଉ ମସଲା ପ୍ରସ୍ତୁତ ହେଇଛି ଆଳୁର। ଏଇଟା ହେଲା ଆମର ପାଣିପୁରୀ। ଏଠି ଆମର ଟମାଟୋ ସସ୍ ଅଛି ମ୍ୟାଗିର କି। ମୁଁ ଟେଷ୍ଟ କରିକିନା କହିବି ଆମର ଯୋଉ ଗୁପଚୁପ ମାନେ ପାଣିପୁରୀ ଯୋଉ ବନେଇଥିଲେ ସେଇଟା କେମିତି ଲାଗୁଛି। ବର୍ତ୍ତମାନ ଏଥିରେ ମୁଁ ମସଲା ଏଡ୍ କରିଦେଲି।
ଆଉ ଏଥିରେ ଆମର ଝୁରି ଏଠି ଅଛି, ଝୁରି ଯଦି ଚାହିଁବେ ଏଡ୍ କରିଦେବେ, ଝୁରି ଏମିତି ଏଡ୍ କରିଦେଲି। ବର୍ତ୍ତମାନ ଖଟା ପାଣି ଏଇଠି ଅଛି, ଖଟା ପାଣିରେ ଟିକେ ବୁଡେଇ ଆଣି ବର୍ତ୍ତମାନ କେମିତି ହେଇଛି? ବହୁତ ବଢିଆ ହେଇଛି, ବଢିଆ ଲାଗୁଛି। ଏଠି ଗୁପଚୁପ ଅଛି। ଆପଣ ମାନଙ୍କୁ ଆମର ଏଇ ଗୁପଚୁପ ଯୋଉ ବନେଇକି ଦେଖିଲେ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆପଣ ଗୋଟେ ଲାଇକ୍ ଆଣ୍ଡ ସେୟାର କଲେ ଆମକୁ ବହୁତ ବଢିଆ ଲାଗେ। ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ କଲେ ଆମର ଏମିତି ଭଲ ଭଲ ଭିଡିଓ ଯେତେବେଳେ ଆମେ ଅପଲୋଡ କରିବୁ ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ତ ଚାଲନ୍ତୁ ଗୋଟେ ଏମିତି ଡେରି ନକରି ସବୁ ଆମେ ଖାଇଦବା। ଏମିତି ସବୁ ମସଲା ଆଡ କରିବା, ଏମିତି ପାଣିରେ ଖଟା ପାଣି ଟିକେ ବୁଡେଇ ଆଣିବ।